ଅନୁଗୁଳ ଜିଲ୍ଲା ତାଲଚେର ଆଞ୍ଚଳିକ ପରିବହନ ବିଭାଗ ତରଫରୁ କଡ଼ା ଚେକିଂ ଜାରି ରହିଛି। ତାଲଚେର କୋଇଲା ଖଣିଠାରୁ ଆରମ୍ଭ କରି ତାଲଚେର ଦେଇ ଯାଉଥିବା 139 ନମ୍ବର ଜାତୀୟ ରାଜପଥରେ ପ୍ରଦୂଷଣ, ଗାଡ଼ି କାଗଜପତ୍ର, ଓଭରଲୋଡ୍ ଓ ମଦ୍ୟପମାନଙ୍କୁ କଡ଼ା ଚେକିଂ ଚଳାଇଛି ତାଲଚେର ଆଞ୍ଚଳିକ ପରିବହନ ବିଭାଗ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରିବା ସହ 700ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଇ ଚାଲାଣ କାଟି ସାରିଲାଣି। ଏନେଇ କଡ଼ାକଡ଼ି ଚେକିଂକୁ ଗାଡ଼ି ଚାଳକମାନେ ସ୍ୱାଗତ ମଧ୍ୟ କରୁଛନ୍ତି। ଚେକିଂ ହେଉଛି ଆଉ ଲୋକମାନେ ଲାଇସେନ୍ସ କରୁଛନ୍ତି କି ନା ଦେଖିବା କଥା। ଆଉ ଭଲ କରୁଛନ୍ତି, ସୋସାଇଟିକି ଇଏ କରୁଛନ୍ତି ଆଉ। ଚଲାନ୍ତୁ କି ସେ ବିନା ଲାଇସେନ୍ସ ଚଲାନ୍ତୁ କି ସେଫ୍ଟି ବେଲ୍ଟ ଲଗାଉନାହାନ୍ତି, ସେଥିପାଇଁ ତ ସେ ଠିକ ଲାଗେ। ଠିକ ଲାଗୁଛି ତ? ଆଜ୍ଞା। ଏଇଟା ସରକାରଙ୍କ ନିୟମ କାଲି ଭଲ। ଆଜ୍ଞା। ଏପରି ପଦକ୍ଷେପ ପାଇଁ ପରିବହନ ବିଭାଗ ଓ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଡ଼ା ଚେକିଂ ଦ୍ୱାରା ମଦ୍ୟପମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ ଆଦାୟ ଫଳରେ ସଡ଼କ ଦୁର୍ଘଟଣାରୁ ରକ୍ଷା ମିଳିପାରିବ। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ତାଲଚେର ଆଞ୍ଚଳିକ ପରିବହନ ଅଧିକାରୀ। ତାଲଚେରରୁ ପ୍ରଶାନ୍ତ କୁମାର ନାୟକ।